ଆଜି ଶୁଣିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଏକ ସୁପ୍ରସିଦ୍ଧ ରଚନା ବାଇନାନୀଙ୍କ ବୁଜୁଳି, ଏହାର ତୃତୀୟ ପୁଡ଼ା। ଆରେ ପୁଏ, ସ୍ତ୍ରୀମାନଙ୍କର ଆଦର୍ଶକୁ ନେଇ ତୁମମାନଙ୍କ ମତଲବ ଅନୁସାରେ ପ୍ରତିଷ୍ଠା କରୁଛ। ତୁମମାନଙ୍କ ମଧ୍ୟରେ ଆଦର୍ଶ ପୁରୁଷ କିଏ, ଯିଏ ସଭ୍ୟତା ଅନୁମୋଦିତ ଡକାୟତି କରି ଅନେକ ମଣିଷଙ୍କୁ ହାଣକାଟ କରି ପରର ରାଜ୍ୟ ଦଖଲ କଲା, ସେ ହେଲା ଆଦର୍ଶ ବୀରପୁରୁଷ। ଯଥା ମହାବୀର ସିକନ୍ଦର ପାଦଶା, ମହାବୀର ଆକବର ପାଦଶା, ନେପୋଲିଅନ ଇତ୍ୟାଦି। ଆମ ସ୍ତ୍ରୀ ଜାତି ମଧ୍ୟରେ ଆଦର୍ଶ କିଏ, ଯେଉଁ ସ୍ତ୍ରୀ ରାତି ଜାଙ୍ଗୁଲୁ ଜାଙ୍ଗୁଲୁରୁ ଉଠି କାକରରେ ଖରାରେ ନିଆଁରେ ସନ୍ତୁଳି ହୋଇ ମୁଣ୍ଡ ଝାଳ ଗୋଡ଼ରେ ମାରି ରାତି ଦଶ ଘଡ଼ି ପର୍ଯ୍ୟନ୍ତ ଆପଣା ମୁହଁରେ ତୀରଣ ନ ଦେଇ ଆପଣାର ଶରୀର ଓ ଶାରୀରିକ ସୁଖକୁ ନ ଚାହିଁ ପୁରୁଷମାନଙ୍କ ପାଇଁ ଚବ୍ୟ ଚୋଷ୍ୟ ଲେହ୍ୟ ପେୟ ତିଆରି କରିପାରିଲା, ସଂସାରର ଅର୍ଦ୍ଦଳୀ ପୁରୁଷ ଜାତିଙ୍କ ବେତବାଡ଼ି ସ୍ୱାମୀଙ୍କର ଓ ପୁଅଙ୍କର ତାଟିକିଳା ମାଡ଼ ସହିପାରିଲା, ଗୋଟାଏ ଗାଲାରେ ଚାପୁଡ଼ା ବାଜିଲା କ୍ଷଣି ଆର ଗାଲଟି ଦେଖାଇ ଦେଇପାରିଲା, ପୁରୁଷ ଜାତିଙ୍କ ପ୍ରଦତ୍ତ ସମସ୍ତ ଅପବାଦକୁ ଅମ୍ଳାନ ବଦନରେ ସହିଲା, ସେ ହେଲା ନାରୀ ଜାତିର ଶିରୋମଣି। ଅଥଚ ଏତେ କଥା କରି ପୁରୁଷ ଜାତିଙ୍କ କ୍ରୀତଦାସୀ ହୋଇ କ୍ରୀଡ଼ା ପୁତୁଳି ହୋଇ ତୁଠ ପଥର ହୋଇ ସୁଦ୍ଧା ଶେଷକୁ ପୁରୁଷଙ୍କ ଠାରୁ ଆମକୁ ଆମ ଜାତିକୁ ସାର୍ଟିଫିକେଟ୍ ମିଳିଲା, ଅଙ୍କ ସ୍ଥିତାପି ଯୁବତୀ ପରିସଂକନୀୟ, ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ କାମିନୀ କାଞ୍ଚନ, ଏ ସଂସାରରେ ସବୁ ଅନର୍ଥର ସବୁ ପାପର ମୂଳ। ଏତିକିରେ କ୍ଷାନ୍ତ ନ ହୋଇ ତୁମ ଶାସ୍ତ୍ର ପୁରାଣ ଗୋଟିଏ ଲେଖାଏଁ ସ୍ତ୍ରୀଙ୍କୁ କେନ୍ଦ୍ରସ୍ଥଳରେ ଠିଆ କରାଇ ଦେଇ ପୁରୁଷ ଜାତିର କଳ୍ପନା ଶକ୍ତିରେ ସେଇ ନିରୀହ ସ୍ତ୍ରୀ ହିଁ ସବୁ ଅନର୍ଥର କେନ୍ଦ୍ରସ୍ଥଳ ବୋଲି ଚିତ୍ରଣ କରିଦେଲ। ଆଚ୍ଛା, ଇଲିୟଡ୍, ଓଡ଼ିଶୀ, ରାମାୟଣ, ମହାଭାରତ ଇତ୍ୟାଦିରେ ସବୁ ଅନର୍ଥର କେନ୍ଦ୍ରସ୍ଥଳରେ ଠିଆ କରାଇବାକୁ ତୁମମାନଙ୍କର ଆଖିରେ କ'ଣ ପୁରୁଷ ପୁଆ ହାବୁଡ଼ରେ ପଡ଼ିଲେ ନାହିଁ? ଆମ ଜାତିର ନିରୀହ ଜୀବଙ୍କୁ ନେଇ ଏତେ ହଲାପଟା କଲ କିଆଁରେ? ସୀତାଙ୍କୁ ନେଇ ରାମଚନ୍ଦ୍ର ଜଙ୍ଗଲରେ ବୁଲିଲେ, ତାଙ୍କୁ ରାବଣ ଜବରଦସ୍ତି ନେଇଗଲା। ସେ ଅଶୋକବନରେ ବିରହ ଓ ଶୋକରେ ମଲା ପରି ପଡ଼ି ରହିଲେ। ରାବଣର ପ୍ରଲୋଭନରେ ସେ ବିଚଳିତ ହେଲେ ନାହିଁ। ରାମଚନ୍ଦ୍ର ଯାଇ ରାବଣକୁ ମାରି ରାକ୍ଷସର ବଳ ନାଶ କରି ଲଙ୍କାପୁରୀକୁ ଭସ୍ମ କରି ସୀତାଙ୍କୁ ଉଦ୍ଧାର କଲେ। ସୀତାଙ୍କର ଚରିତ୍ର ଦୂଷିତ ହୋଇନଥିବାର ପ୍ରମାଣ ସ୍ୱରୂପ ତାଙ୍କୁ ଶପଥ କରାଇଲେ, ଅଗ୍ନି ପରୀକ୍ଷା କଲେ, ପ୍ରମାଣ ନେଲେ ଓ ବିଷମ ପରୀକ୍ଷାରେ ସୀତା ଉତ୍ତୀର୍ଣ୍ଣ ହେବାରୁ ତାଙ୍କୁ ଅଯୋଧ୍ୟାକୁ ଆଣିଲେ। ଏତିକିରେ ସ୍ତ୍ରୀ ଚରିତ୍ରର ବିଶୁଦ୍ଧତାରୁ କଳଙ୍କ ଛାଡ଼ିଲା ନାହିଁ। ଅଯୋଧ୍ୟାରେ ସୀତା ଗର୍ଭବତୀ ହେବା ପରେ ଲୋକାପବାଦକୁ ଡରି ନିରାଶ୍ରୟା ଓ ଆଶ୍ରୟହା ସୀତାଙ୍କୁ ନେଇ ଅସହାୟ କରି ଜଙ୍ଗଲରେ ଛାଡ଼ି ଦେଇ ଆସିଲେ। ସୀତା ସେହି ଜଙ୍ଗଲରେ ଥାଇ ଲବକୁଶ କୁମାର ଦ୍ୱୟଙ୍କୁ ଜନ୍ମ କଲେ ଓ ଏତେ ଅବିଚାର ସହି ସୁଦ୍ଧା ଦିନେ ହେଲେ ସ୍ୱାମୀଙ୍କୁ ଦୋଷ ଦେଇନାହାନ୍ତି। ସମସ୍ତ ଅପବାଦ ସମସ୍ତ ନିର୍ଯାତନା ନତମସ୍ତକରେ ସହିଛନ୍ତି। ଏତେ ଦଣ୍ଡ ଭୋଗ କରି ସୁଦ୍ଧା ନିର୍ଯାତନାକାରୀ ସ୍ୱାମୀଙ୍କ ପ୍ରତି ତାଙ୍କର ଭକ୍ତି ଅଚଳ ଓ ଅଟଳ ରହିଲା ବୋଲି ସେ ହେଲେ ଆଦର୍ଶ ନାରୀ। ଯେବେ ସୀତା ଏ କୋଦିଣ୍ଡା ବୁଝାମଣା ବିରୁଦ୍ଧରେ ଟିକି ମାତ୍ର ପ୍ରତିବାଦ କରିଥାନ୍ତେ, ତାହେଲେ ସୀତାଙ୍କୁ ତୁମେମାନେ ନେଇ ନର୍କ କୁଣ୍ଡରେ ଥୋଇ ଦେଇଥାନ୍ତ। ତୁମ ଜାତିର ପୁରାଣ, ଉପନ୍ୟାସ, ନାଟକ, ଶାସ୍ତ୍ର ଯାହା ଦେଖିବ ସେଥିରେ ଦେଖିପାରିବ ଯେ ଆବହମାନ କାଳରୁ ମାଇପି ଜାତିଟା ତୁମ ହାତ ସୁଖ କରିବାର ଲୁତୁପୁତିଆ ମାଟି ପିଣ୍ଡୁଳାଟାଏ ମାତ୍ର। ଏସବୁ ଭାବିଲେ ଆମେ ବୁଝିପାରୁ ଯେ ତୁମେମାନେ ସ୍ତ୍ରୀ ଜାତିକୁ ଶିକ୍ଷା ଦେବାକୁ କିଆଁ ଏତେ କୁଣ୍ଠିତ। ସ୍ତ୍ରୀମାନେ ଶିକ୍ଷା ପାଇଲେ, ପାଠ ପଢ଼ିଲେ, ଇତିହାସ ପଢ଼ିଲେ, ସେମାନଙ୍କର ଆଖି ଫିଟିଲେ, ତୁମେମାନେ ଆବହମାନ କାଳରୁ ସେମାନଙ୍କ ଉପରେ ଯେଉଁ ଜୁଲମ କରିଆସୁଛ ତାହା ସେମାନେ ଜାଣିପାରିବେ ଓ ତୁମମାନଙ୍କୁ ଘୃଣା କରିବେ। ସ୍ତ୍ରୀ ଜାତିର ଆଖି
ଫିଟିବା ସଙ୍ଗେ ସଙ୍ଗେ ସେମାନଙ୍କର ପାଟି ଓ ହାତ ଗୋଡ଼ ମଧ୍ୟ ଫିଟିଯିବ। ଏହି ଭୟରେ ତୁମେମାନେ ସ୍ତ୍ରୀ ଜାତିଙ୍କୁ ପୂର୍ବପରି ବେଡ଼ି କରଡ଼ା ଦେଇ ବନ୍ଦୀଶାଳରେ ପୁରାଇ ରଖିବା ପାଇଁ ବ୍ୟସ୍ତ। ତୁମ ଜାତିର ଏକ ପତ୍ନୀବ୍ରତ ପାଳନ କରିବାର ଲୋଡ଼ା ନାହିଁ, କିନ୍ତୁ ସ୍ତ୍ରୀ ମାତ୍ରକେ ଆଜନ୍ମ ଏକ ପତିବ୍ରତ ଧାରଣ କରିବେ। ଓ ସ୍ୱାମୀଙ୍କର ଘଟାନ୍ତର ହେଲାରୁ ପ୍ରସନ୍ନ ବଦନରେ ସ୍ୱାମୀଙ୍କ ପ୍ରଜ୍ୱଳିତ ଚିତାଗ୍ନି ଭିତରେ ପଶିଯିବେ। ଯେଉଁ ସ୍ତ୍ରୀ ଏହା କଲା ସେ ହେଲା ସତୀ ଆଦର୍ଶ ନାରୀ। ଏହିପରି ସଂସାରରେ, ସମାଜରେ, ଇତିହାସରେ, ପୁରାଣରେ ସ୍ତ୍ରୀ ଜାତି ପ୍ରତି ଶୁଦ୍ଧା, ସ୍ତ୍ରୀ ଜାତି ପ୍ରତି ପୁରୁଷ ଜାତିଙ୍କର ଅତ୍ୟାଚାର ଓ ଅବିଚାରର କୋଟି କୋଟି ଉଦାହରଣ ମିଳିବ। ଆବହମାନ କାଳରୁ ପୁରୁଷ ଯାକ ଆମ ଜାତି ସମ୍ବନ୍ଧରେ ଯେତେଗୁଡ଼ିଏ ଡୁହା ଓ ବୋଲି ଧରିଛନ୍ତି, ଯଥା ସ୍ତ୍ରୀ ଜାତି ବୁଦ୍ଧିରେ ପୁରୁଷ ଜାତିରେ ସମକକ୍ଷ ନୁହେଁ, ସ୍ତ୍ରୀ ଜାତି ଆତ୍ମରକ୍ଷା କରିବାରେ ଅସମର୍ଥା, ସ୍ତ୍ରୀ ଜାତି ବଳରେ ପୁରୁଷଠାରୁ ହୀନ, ସ୍ତ୍ରୀ ଚରିତ୍ର ପୁରୁଷଙ୍କ ଜାତିଙ୍କର କଡ଼ା ପହରା ବ୍ୟତିରେକେ ନିର୍ମଳ ରହିନପାରେ, ସ୍ତ୍ରୀ ଜାତିକୁ କଦାପି ବିଶ୍ୱାସ କରିବାର ନୁହଁ, ଏମିତି ବୋଲିଗୁଡ଼ିକ ଫଳତଃ ଅମୂଳକ ଓ ଅସାର ବୋଲି ତୁମେମାନେ ମନେ ମନେ ଅବଶ୍ୟ ଠଉରାଇ ପାରିଛ। ଓ ଯେତେବେଳେ ପରୀକ୍ଷାର ସମୟ ଉପସ୍ଥିତ ହୋଇଛି, ସେତେବେଳେ ଦେଖିପାରିଛ ଯେ ଉପଯୁକ୍ତ ଶିକ୍ଷା ଓ ସାଧନା ବଳରେ ସ୍ତ୍ରୀମାନେ କି ବିଦ୍ୟାରେ, କି ବୁଦ୍ଧିରେ, କି ବଳରେ, କି ଚରିତ୍ରରେ କେଉଁଥିରେ ତୁମମାନଙ୍କଠାରୁ ହୀନ ନୁହନ୍ତି। ତୁମମାନଙ୍କର ଏ ଚିଆଁ ପହଡ଼, ଏ ସିଆଣିଆ ପାଗଳପଣିଆ ଛାଡ଼ ଯେତେ ସର୍ବାଙ୍ଗୀଣ ଉନ୍ନତି କରିବାକୁ ଚେଷ୍ଟା କର, ତେବେ ସମାଜର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ତାଜା, ବଳିଷ୍ଠ ଓ କର୍ମଠ କର। ସମାଜର ଓ ଆପଣାର ଅର୍ଦ୍ଧାଙ୍ଗକୁ, ଆପଣାର ଆଠପଣିଆ ସରିକଦାରଙ୍କୁ ବେଡ଼ି ସାଙ୍ଖୁଳି ପକାଇ ରଖିଲେ ତୁମେମାନେ ଏକଫାଳିଆ ହୋଇ କଦାପି ଉନ୍ନତି କରିପାରିବ ନାହିଁରେ ବାବା। ଯେବେ ଦେଶକୁ, ସମାଜକୁ, ପରିବାରକୁ ଉନ୍ନତ ଆଦର୍ଶ ମାର୍ଗରେ ଉପରକୁ ଉଠାଇବାକୁ ଚାହଁ, ତେବେ ଏସବୁ ଆଣ୍ଠୁ ଆଡ଼ୁଆ ବୁଝାମଣାକୁ ତୁମ ଆଇନ କାନୁନରୁ ବାଦ ଦିଅ। ସମସ୍ତଙ୍କ ପାଇଁ ଏକ ଆଇନ, ଏକ ଆଦର୍ଶ, ଏକ ବିଧି, ଏକ ନିଷେଧ, ଏକ ଦଣ୍ଡ ଆଉ ଏକ ପୁରସ୍କାରର ବ୍ୟବସ୍ଥା କର। ତୁମମାନଙ୍କ ପରି ଆମମାନଙ୍କ ପାଇଁ ମଧ୍ୟ ତୀକ୍ଷ୍ଣ ଅଗ୍ନି ପରୀକ୍ଷା ନିର୍ଦ୍ଦେଶ କର। ସେଥିରୁ ଟପିପାରିଲେ ଆମେ ତୁମ ସରିସା ହୋଇ ଠିଆ ହେବୁ, ନହେଲେ ହଟିକରି ବଳେ ବଳେ ଆମ ମୁହଁ ତଳକୁ ହୋଇଯିବ।